ନମସ୍କାର, ଜୟ ଜଗନ୍ନାଥ। ଆଜି ନେଇ ଆସିଛି ଆଉ ଏକ ମନର କଥା। ଥରେ ପାଣି କ୍ଷୀରକୁ ଭେଟିବାକୁ ଗଲା ଆଉ ପାଣିକୁ ଦେଖି କ୍ଷୀର କୁଣ୍ଡାଇ ପକାଇଲା। ସେଠୁ ପାଣି କ୍ଷୀରକୁ ପଚାରୁଛି, ମୁଁ ତ ସେଇ ସାଧାରଣ ପାଣି, କିନ୍ତୁ ତୋ ସହିତ ଯେବେ ମିଶୁଛି ନା, ମୋର ମୂଲ୍ୟ ବଢି ଯାଉଛି। କ୍ଷୀର ସେଠୁ ଉତ୍ତର ରଖୁଛି, ତୁ ତୋର ଅସ୍ତିତ୍ୱ ହରଉଛୁ ତ ମୁଁ ସେଠି କାହିଁକି ମୋ ମୂଲ୍ୟ ସହ ତୋ ମୂଲ୍ୟକୁ ବଢାଇବିନି? ପୁଣି ପାଣି ସେଠି ଉତ୍ତର ଦେଲା, ଯେବେ ଆମକୁ ଚୁଲି ଉପରେ ଫୁଟାଯିବ ନା, ତ ପ୍ରଥମେ ମୁଁ ବାଷ୍ପ ହେଇ ଉଡିଯିବି। କ୍ଷୀର ସେଠି ଉତ୍ତର ରଖୁଛି, ତତେ ମୁଁ ଉଡିବାକୁ ଦେବିନି। ତାପର ଆଞ୍ଚ ଯେତେବେଳେ ବଢିବ ନା, ମୁଁ ପ୍ରଥମେ ଉତରିକି ସେ ଆଞ୍ଚକୁ ଲିଭାଇବି। ଦେଖନ୍ତୁ ଆଜ୍ଞା, ବନ୍ଧୁତା ଆକୁ ହିଁ କୁହନ୍ତି, ଜଣେ ଅନ୍ୟ ଜଣଙ୍କ ପାଇଁ କେମିତି ବଳିଦାନ ଦଉଛି। ବନ୍ଧୁତା ଠାରୁ ଆଉ ଭଲ ପାଇବା କୋଉଠି ବି ଆପଣ ମାନେ ପାଇବେନି। ଗୋଟେ ଭଲ ବନ୍ଧୁ ହିଁ ସବୁ କିଛି ବୁଝିପାରେ ଆଜ୍ଞା। ଯଦି କଥାଟି ଭଲ ଲାଗିଥାଏ, ଆପଣ ସେୟାର କରନ୍ତୁ ଆପଣଙ୍କର ସେଇ ଭଲ ବନ୍ଧୁ। ନମସ୍କାର, ଜୟ ଜଗନ୍ନାଥ।